ଜୀବନଧର ସେବା ଶର୍ମା ଏ ସମସ୍ତେ ଫଟା से बेड रे दीटा बेड दो ना से में तार केड होची दीटा देह भल नहीं तुम मेडिसिन मेडिसिन तो खाऊची बाबा सब दिया माँ मान सहित फटो न बस आस बसना ଔଷଧ ତ ନ ଖାଇଲେ ବଞ୍ଚି ପାରିବ ରାଜେଶ ଭାଇ ବସ ସବୁ କଥା ଦଉଛନ୍ତି ଆମେ କଣ କରିବା ଜନ୍ମ ପାଇଛୁ କୋଉଠି ଆସୁଛ ଭାଇଙ୍କର ଭଦ୍ରକ ଇଏ ଭୁବନେଶ୍ୱରରେ ରହୁଛନ୍ତି ଉତ୍କଳରେ ଆସିଲେ ଆଉ ଆପଣଙ୍କର ମାଉସୀ କୋଉଟା? ମୁଁ ଭୁବନେଶ୍ୱରରେ ଆସିଛି। ଆଚ୍ଛା ସମସ୍ତେ ଅଲଗା ଅଲଗା ରୁ କୋଉ ଗାଁରୁ କିଏ ପାଏ ଦୁଃଖ ପାଇଲା ସିଏ ଆସିକି ଏଠି ଆଶ୍ରୟ ନେଲା ଆଉ କଣ ଏତେ କହିବୁ ଆମେ ଇଏ ଆଶ୍ରୟର କଥା ଦଉ ଏଇ ଚାଖଣ୍ଡ କବି ସବୁ ନୀଳା କଣ ଅସୁବିଧା ମା ମାନଙ୍କୁ ପୁଅ ମାନେ ହିଁ ଦିଏ ଅଛି ଆଜି ବିବେକାନନ୍ଦଙ୍କ ଜଣେଇ ଦିଏଛି ରଖିଛି ଆମର ଖାଇବା ସମସ୍ତେ ଖାଇବା ଅସୁବିଧା ନାହିଁ ଆମର ଅସୁବିଧା ହେଇଥିଲେ ଆମେ ପେଟ ଭିତରେ ମନ ଶାନ୍ତି ନଥିଲେ ସ୍ନେହ ଆଦର ତମ ମାନଙ୍କର ଯେମିତି ତାଙ୍କ ଦିଙ୍କର ଖାଇବା ପିଇବା ବିଧି ମଧ୍ୟରେ ଯେମିତି ଯାହା ଦବା କଥା ଆମ ହାତରେ ଯାହା ଏତେ ତଳକୁ ଦରକାର ଯେତେବେଳେ କଂସେ ଖାଉଥିଲେ ସେତେବେଳେ ଘରେ ଥିବ ଯେତେବେଳେ ଏତେ ଖାଇଦେଲେ ପେଟ ଭଲ ହେଲା ଆମ ଭାଗ୍ୟରେ ଅଛି ରହିବା କଣ କରିବା ପାଖରେ ପଡେ ସେମିତି ଭାବନ୍ତିନି ମାଉସୀ ତାଙ୍କର ବି ପିଲା ଛୁଆ ଅଛନ୍ତି ସେମିତି କେବେ ଭାବନ୍ତିନି ତାଙ୍କର ବି ଛୁଆ ଅଛନ୍ତି ସେମାନେ ବି ଦେଖୁଛନ୍ତି ସେମାନେ ବି ଜାଣୁନଥିବେ କି ଆମ ଜେଜେମା ଆମଠୁ ଦୂରେଇକି ରହିଲେ ଆମ ବାପା ମା ରଖିଲେନି ସେମାନେ ବି ଜାଣିବେ ଛାଡିକି ଆସିକି ସମସ୍ତଙ୍କୁ ଖାଇଲେ ପୁଣି ଆଉ 10-12ଟା ନାତି 10-12ଟା ପୁଅ ପାଇଲେ ନା ଜଣକୁ ଛାଡ଼ିଲ କେତେ ଜଣ ମିଳିଯାଉଛି ଏଟା ବି ଭାଗ କଥା ଜନ୍ମ ଭିଡ଼ିଓ ରଖୁଛି ମାଉସୀ ଏଠି ନାହାନ୍ତି କି? ଆଚ୍ଛା ଆଚ୍ଛା ଆପଣଙ୍କର ମାଉସୀ କୋଉଟା? ହଜୁରପଦା ଆପଣଙ୍କର ମାଉସୀ ଆପଣଙ୍କର କୋଉଟା ଘର? ଘର କୋଉଟା? ହଁ ଖୋର୍ଦ୍ଧା ଏଇ ଖୋର୍ଦ୍ଧା ଆଚ୍ଛା ଆଚ୍ଛା ଶୁଭୁନି अच्छा अरे बेटा जहाँ रहेंगे वही हम लोग का घर है। हाँ हम तो निराधार हैं आश्रम माँ के बैठे हैं तो जहाँ रहेंगे वही हम लोग का गांव घर है। क्या बात है अब तो बिहार जाने नहीं सकेंगे। अच्छा बिहार से आप है
वो तो बिहार तो जाने नहीं सकेंगे, मरेंगे यहीं जिएंगे यहीं, इसीलिए यही हम लोग का घर द्वार है। हाँ। आए कैसे, उड़ीसा कैसे आए थे? हम लोग झारसुगुड़ा में काम करते थे, बजराज नगर बिल्ला कंपनी में हमारा बुढ़ा। अच्छा, तबीयत ठीक ठाक है? ଆସୁଛନ୍ତି ଆଗରୁ ପ୍ରାୟ ପ୍ରୋଗ୍ରାମ ବେଳେ ଆସା ଆଜି ତ ଆଗରୁ ବି ଆସିଲା। ଭଲ ଅଛନ୍ତି? ଭଲ ଅଛି, ଦେହ ହଉଛି? କଣ ହଉଛି? ଚିହ୍ନି ପାରୁନ ମତେ ଆଉ ଆଗ ବାହାରକୁ ଯାଉନ, ପାନ ଖାଇବାକୁ ଯାଉନ। डॉक्टर समझो आशीर्वाद करो, आशीर्वाद दो, भल आशीर्वाद करो। कॉलेज घर में पढ़ाई होता है। समस्ते जे जोठी हेले रहि जाइछन्ती आ मु पंडिचेरी पढुची। आज्ञा मोर सेठी पीजी भी चलची साइकोलॉजी रे। मु एठी आस नथली, मु आगुरु भी जाइची। मतलब आमे एमिति जेतळे किछि किछि पढे कार्य अनुष्ठान पढे, जेमिति आज एठी विवेकानंदଙ୍କର पडला कि आम सांग मानकर कार जन्मदिन पालन होला, आमे एमिति सबआडे जाऊ। तो मु एटा एठी देखि नथली, मु खोरधारे 5 वर्ष पढिची किंतु एठी देखि नथली। मते आज मु पंडिचेरी भी पळैथली 2 वर्ष होला पळैथली। तो सांग कहले एठी गोटे अछि सेठी जिबा, मु सेते कहले हो चलो सेठी जिबा देखिया। ସମସ୍ତେ ପଢାପଢି କରୁଛନ୍ତି। हां ବହୁତ ଭଲ। भगवान तो मजे रखुन, बहुत पाठ दियंतु, बहुत बुद्धि दियंतु। आम भलिया पुଅ काहि न हो, ସମସ୍ତେ ଶାନ୍ତି ହୁଅନ୍ତୁ। କାହିଁ ଭାବୁଛନ୍ତି କାନ୍ଦୁଛନ୍ତି? ଏଇଠି ଆମେ ମାନେ ପୁଅ କି ନାହିଁ, କାନ୍ଦୁଛନ୍ତି କାହିଁକି? କାହିଁ କାନ୍ଦୁଛନ୍ତି? ଜଣକୁ ହରେଇଲେ ଏଇଠି 5 ଜଣ ପାଇଲେ କି 10 ଜଣ ପାଇଲେ, ଏଇଠି ନିଜେ ଖୁସି ରହୁଛନ୍ତି ନା, ଏଇଠି କାନ୍ଦୁଛନ୍ତି କାହିଁକି? ଅଯଥା जहाँ हैला जीवन जहाँ हबार थियो से हेई जिवो बस। किछि कोन आउ केते दिन नी समस्त मरिया, केही बंचियानी। आज एठी मरिया कि कोठी मरिया, जोठेल तो मरिया, मरियाटा निश्चित। सेमिति भाबनी सी तांको बाटर जदी खुशी रे अछंदी, खुशी रे थांदु। गोटे माँ कौन चाहे ता पुओ बा ता झियो जोठी भी थाउ भलरे थाउ, तमे से करो। देखो समस्त बड़ हुओ, बड़ मनुष्य हुओ, भल मनुष्य हुओ, बापा माँ को केबे दुख दो। एटा शब्द ସେଇଟା ତ ସତ କଥା। ଠାକୁର ପଛ ମୁଣ୍ଡେ ବାପା ମାଆକୁ ଆଗେ ମୁଣ୍ଡେ, ଯେଟା ଯିଏ କହିଛି ମିଛୁ କହିଛି। ବାପା ମା ଆଖିରେ କେବେ ଲୁହ ଦବ। ପିତା ଗୁରୁ, କର୍ଣ୍ଣ ଗୁରୁ, ବିଦ୍ୟା ଗୁରୁ। ହଁ, ମା ବାପା ଠୁ ବଳିକା ପଦାର୍ଥ ନାହିଁ ଦୁନିଆରେ, ସଂସାରରେ ନାହିଁ। ମା ବାପା ଅଛି ମାନେ ସବୁ ଦୁଃଖରେ ମା ବାପା ସବୁ ଆଗେ, ମାନେ ମା ବାପା ନ ବୁଝୁ ମା ଆଗେ ବୁଝିବ ସବୁ। ପୁଅର ପେଟ ଖାଇଲେ ଏଇଟା ବୁଝିବ, ବାପା ସେଟା ନ ବୁଝିବାର କିନ୍ତୁ ମା ଆଗେ ବୁଝିବ। ସେଥିପାଇଁ ତାଙ୍କ ଆଖିରେ କେବେ ଲୁହ ସବୁ ଭଲ ଭଲ ପାଠ ପଢୁଛ। ଆସୁଛୁ ଆମେ, ଆଉ କେତେବେଳେ ଆସିବ? ଆସିବ ଆସିବୁ ନା ଆସିବୁ। କେନ୍ତା ମର୍ତ୍ତରେ ଟିକେ ଆଗରେ ତାଙ୍କ ଆଗରେ ଚଲଉଥାନ୍ତୁ, ଆମକୁ ଟିକେ ଚଞ୍ଚଳ ଏମିତି ଭାବନ୍ତି ଆପଣ ଆମ ପାଖରେ ରହିଲେ ଆମକୁ ଖୁସି ଲାଗିବ ନା। ଆଉ ଆପଣ ଆମ ପାଖରେ ରହିଲେ ଆମକୁ ଖୁସି ଲାଗେ ନା। ଗୋଟେ ମା ଅଛି ଗୋଟେ ମାନେ ମଜା କରିବାକୁ। ଆଉ ଯାଉଛୁ केते जन टोटल भाई रहउछंदी? ଆମର ଏଠି 25ଟା ବେଡ୍ अच्छा ଅଛନ୍ତି। 10-15 ଜଣ ଥିଲେ, 18-20-22 ଥିଲେ, ଘରକୁ ଯାଇଛନ୍ତି। କାଲି ଜଣେ ଗଲେ ତାଙ୍କର ଏଠି ସିଆରେ ସାରୁ ଉଠେଇ ତାଙ୍କୁ ଛାଡ଼ି ଦେଇକିରି ଆସିଲେ। କାଲି ପରଦିନ ସେ ଫେରିବେ। ओ तां घर को जाउछंदी, घर को जाई भी आछछंदी। ଘରେ ମୋ ସମ୍ପର୍କୀୟ ନାହାନ୍ତି। अच्छा କିଏ କାହାର ପୁତୁରା, କାହାର କାହାର ପୂଜାଟେ ହେଲା, ପାଲାଟେ ହେଲା, ଏବଂ ଛାଡ଼ିବେ। ଯଦି ଆମେ ଛାଡ଼ିବୁ ହଁ, ଆପଣ ରିକ୍ସା ଆପଣ ଛାଡୁଛନ୍ତି, ଆପଣ ରିକ୍ସା ଯାଇକି ଆଣୁଛନ୍ତି କି ଆଉ ରିଟର୍ନ କରୁଛନ୍ତି, ଆପଣ ନେଇକି ଯାଉଛନ୍ତି ତାଙ୍କୁ।